ହରିଣ ନଦୀ ଧରା ଦୌଡ଼ନା ବଡ଼ ଖରା। ହରିଣ ନଦୀ ଧରା ଦୌଡ଼ନା ବଡ଼ ଖରା। ଏ ହେଉଛି ଆମ ଜଙ୍ଗଲର ଚାଟଶାଳୀ। ଏହି ଚାଟଶାଳୀରେ ପାଠ ପଢ଼ନ୍ତି କୁନି କୁନି ଛୁଆ ଚଢ଼େଇମାନେ। ଆଉ ଏଇ ଚାଟଶାଳୀରେ ପାଠ ପଢ଼ାଏ କଇଁଚ ପଣ୍ଡିତ। କଇଁଚ ପଣ୍ଡିତ ଭାରି କଡ଼ା। ପାଠରେ ଟିକେ ଏପଟ ସେପଟ ହେଲେ ମାଡ଼ ମାରି ପିଲାଙ୍କ ଖୋଇ ଛଡ଼ାଇ ଦିଅନ୍ତି ଆମ ପଣ୍ଡିତେ। କଇଁଚ ପଣ୍ଡିତଙ୍କ ମାଡ଼କୁ ପିଲାଙ୍କ ଭାରି ଭୟ। ଆମ ଚାଟଶାଳୀରେ ବେନୁ ଚଢ଼େଇ, ମିଟୁ ଚଢ଼େଇ, ଗୁଲି ଚଢ଼େଇ ଆଉ ଏଇଭଳି ଅନେକ ଚଢ଼େଇ ପାଠ ପଢ଼ି ଆସନ୍ତି। ସକାଳ ହେଲେ ହାତରେ ପିଲାମାନେ ଖଡ଼ି, ସ୍ଲେଟ୍, ବସ୍ତାନି ଧରି ଚାଟଶାଳୀରେ ହାଜର ହୁଅନ୍ତି। ଚାଟଶାଳୀକୁ ଆସିଥାଏ ନୂଆ ନୂଆ ଟୁନି ଚଢ଼େଇର ଝିଅ ପରୀ। ପରୀ ଭାରି ସରଳିଆ ଆଉ ନିଷ୍କପଟ। ସ୍କୁଲ ଆସିବାକୁ ପରୀର ଭାରି ଡର। ସେଇଥିପାଇଁ ପ୍ରତିଦିନ ସକାଳୁ ପରୀର ମା ବୁଝେଇ ସୁଝେଇ ସ୍କୁଲରେ ଛାଡ଼େ। ମା, ମୁଁ କାଲି ଚାଟଶାଳୀ ଯିବି, ଆଜି ଯିବିନି। ଶୁଣୁ, ପାଠ ନ ପଢ଼ିଲେ ମୂର୍ଖ ହବୁ। ସ୍କୁଲ ପ୍ରତିଦିନ ଯାଆନ୍ତି। ପାଠ ପଢ଼ିବୁ, ହାକିମ ହବୁ, ମଧୁ ବାରିଷ୍ଟର ସଙ୍ଗେ ଲଢ଼ିବୁ। ଚାଲ ଦେଖିବୁ କେତେ ଛୋଟ ଛୋଟ ଚଢ଼େଇ ପାଠ ପଢ଼ୁଛନ୍ତି। ତୁ କ'ଣ ପାଇଁ ଅରାଜି ହେଉଛୁ? ଟୁନି ଚଢ଼େଇ ତା ଝିଅକୁ ସବୁଦିନ ସ୍କୁଲରେ ଆଣି ଛାଡ଼େ। ଆଉ ପଣ୍ଡିତଙ୍କୁ ନେହୁରା ହୁଏ ତା ଝିଅ ଟିକେ ପାଠ ପଢ଼ୁ। ପଣ୍ଡିତଙ୍କୁ ନେହୁରା ହୋଇ କୁହେ, ପଣ୍ଡିତେ, ମୋ ଝିଅ କେମିତି ଟିକେ ପାଠେଇ ଦିଅ। କଇଁଚ ପଣ୍ଡିତେ, ମୁଁ ତ ମୂର୍ଖ ଲୋକ। ମୋ ଝିଅଟା ଟିକେ ପାଠଶାଠ ପଢ଼ିବ ବୋଲି ତେମେ ଆପଣଙ୍କ ପାଖରେ ଛାଡ଼ୁଛି। ପଣ୍ଡିତେ, ତାକୁ ଟିକେ ବୁଝେଇ ସୁଝେଇ ପଢ଼େଇବେ। କଇଁଚ ପଣ୍ଡିତ ସବୁଦିନ ପରୀକୁ ବୁଝାନ୍ତି। ପରୀ ମା, ତୁ କାହିଁକି ଡରୁଛୁ? ପାଠ ପଢ଼ିବା ତୋର ତ ଦରକାର ନାହିଁ। ପ୍ରତିଦିନ ଆସିବୁ ଆଉ ଖାଲି ବସିବୁ, ଖେଳିବୁ, ବୁଲିବୁ ଆଉ ଘରକୁ ଯିବୁ। ଯେତେ ବୁଝାସୁଝା କଲେ ବି ପରୀ ଚଢ଼େଇର ମନ ଜମା ବି ବୁଝେ ନାହିଁ। ସବୁବେଳେ ଫେରିବା ସମୟକୁ ଅନେଇ ବସିଥାଏ। ପିଲାମାନଙ୍କ ଖେଳ ଛୁଟିରେ ସବୁ ଖେଳିବାକୁ ଯାଆନ୍ତି। ହେଲେ ପରୀ କୁଆଡ଼େ ବି ଯାଏନା, ଗୋଟିଏ ଜାଗାରେ ବସିଥାଏ। ସବୁ ପିଲାମାନେ ଫେରି ଆସନ୍ତି। ଇଆରି ଭିତରେ ତ ଗୋଟିଏ ମାସ ବି ଚାଲିଗଲାଣି। ଆଉ ପରୀକି ଏକଥା ବି ଜଣା ନାହିଁ। କଇଁଚ ପଣ୍ଡିତେ ପରୀକୁ ଏଥର ଟିକେ ତାଗିଦା କରିବା ଆରମ୍ଭ କଲେଣି। ପରୀ କେମିତି ପାଠ ପଢ଼ିବ ତା ପ୍ରତି ଟିକେ ନଜର ରଖୁଥାନ୍ତି। ହେଲେ ଇଆରି ଭିତରେ ପୁଣି ଗୋଟାଏ ନୂଆ ସମସ୍ୟାଟିଏ ଦେଖାଦେଇଛି। ନୂଆ ସମସ୍ୟାଟିଏ ହେଉଛି ପିଲାଙ୍କ ଖଡ଼ି ଚୋରି। ଚଢ଼େଇ ଛୁଆମାନେ ସବୁଦିନ ନୂଆ ନୂଆ ଖଡ଼ି ଆଣୁଛନ୍ତି ଲେଖିବା ପାଇଁ। ହେଲେ ସିଲଟ ତ ଥାଏ, ଖଡ଼ି କୁଆଡ଼େ ଯାଏ କେହି ଜାଣନ୍ତି ନାହିଁ। ଲେଖିବା ଖଡ଼ି କିଏ ନେଉଛି ସେ କଥା କାହାକୁ ଜଣାପଡ଼ୁନଥାଏ। ଏମିତି ସବୁଦିନ କଇଁଚ ପଣ୍ଡିତେ ସମସ୍ତଙ୍କ ବହି ବସ୍ତାନି ଚେକ୍ କରନ୍ତି। ସମସ୍ତେ କୁହନ୍ତି ପରୀ କାଳେ ଚୋରି କରିଛି। ହେଲେ ପରୀ ଏ କଥା ତିଳେ ହେଲେ ମାନେ ନାହିଁ। କଥା ଯାଇ ପଡ଼େ ପରୀର ମା କାନରେ। ପରୀ ମା ଏକଥା ଶୁଣି ରଡ଼ି ଛାଡ଼େ। କଇଁଚ ପଣ୍ଡିତେ ତାକୁ ବୁଝାଇ କୁହନ୍ତି, ଦେଖ ପରୀ, ଯେଉଁଟା ସତ ସେଇଟା ସତ। ସମସ୍ତେ ଯେହେତୁ କହୁଛନ୍ତି, ତୋ ଛୁଆ ଉପରେ ଆମର ସନ୍ଦେହ କରିବାଟା ନିଶ୍ଚିତ। ତୁ ଯଦି ତୋ ଘରୁ ଟିକେ ତା ବହି ବସ୍ତାନି ଚାରିଆଡ଼େ ଦେଖିଦିଅନ୍ତୁ, ସମସ୍ତଙ୍କ ସନ୍ଦେହଟା ତ ତୁଟି ଯାଆନ୍ତା। ପଣ୍ଡିତେ, ସତ କହୁଛି, ମୋ ଛୁଆ ଆପଣଙ୍କ ଖଡ଼ି ସିଲଟ କିଛି ବି ଚୋରି କରିନି। ଯଦି ଆପଣଙ୍କର ସନ୍ଦେହ ହେଉଛି ତାହେଲେ ମୋ ଘର ଚାରିଆଡ଼େ ଆପଣ ଦେଖୁନାହାନ୍ତି। ସନ୍ଦେହରେ ସମସ୍ତେ ପରୀର ଘର ସବୁଆଡ଼େ ଖୋଜି ଆସିଲେ। ହେଲେ କେଉଁଠି ବି ମିଳିଲା ନାହିଁ ଖଡ଼ି। ଆଉ ସମସ୍ତଙ୍କର ଭାରି ପଡ଼ିଲା, ଯଦି ପରୀ ନେଇ ନାହିଁ ତାହେଲେ ନେଇଛି କିଏ? ହେଲେ ସମସ୍ତଙ୍କର ତ ଗୋଟିଏ ଅଭିଯୋଗ, ପରୀ ହିଁ ଏ ଖଡ଼ି ନେଉଛି। ଏହାକୁ ପରୀକ୍ଷା କରିବା ପାଇଁ ଉପାୟ ଏକ ପାଞ୍ଚିଲେ ଆମ କଇଁଚ ପଣ୍ଡିତେ। ସମସ୍ତେ ଶୁଣ, କାଲି ଆମେ ଖେଳ ଛୁଟିରେ କେହି କୁଆଡ଼େ ଯିବା ନାହିଁ। ପିଲାମାନେ କିଏ କାହା ଖଡ଼ି ନେଉଛି ଆମେ ସମସ୍ତେ ଗଛ ପଛପଟେ ବସି ଦେଖିବା। କିଏ କାହାର ଖଡ଼ି ନେଉଛି, କେଉଁଠି ଲୁଚଉଛି, ସବୁ ଜଣାପଡ଼ିବ। କଇଁଚ ପଣ୍ଡିତଙ୍କ ଉପାୟ ଅନୁସାରେ ପରଦିନ ସମସ୍ତେ ଚିନ୍ତା କରନ୍ତି ଗଛ ଆଡ଼ୁଆଡ଼େ ଲୁଚି ଦେଖିବେ। ପିଲାମାନେ କିଏ କାହାର ଖଡ଼ି ନେଉଛି, କେଉଁଠି ଲୁଚଉଛି, ପ୍ରକୃତ ସତ କ'ଣ ଜାଣିବା ପାଇଁ ସମସ୍ତେ ଚୁପ୍ କରି ଏ ଉପାୟ ପାଞ୍ଚନ୍ତି। ପରଦିନ ମଧ୍ୟ ଠିକ୍ ସେଇଆ ହୁଏ। ସମସ୍ତେ ଯାଇ ଗଛ ଆଡ଼ୁଆଳରେ ଲୁଚି ଦେଖନ୍ତି ଯେ ସମସ୍ତେ ଯେତେବେଳେ ଖେଳିବାକୁ ଚାଲିଯାଆନ୍ତି, ଏକଲା ପରୀ ଯାଏ ନାହିଁ। ପରୀ ସମସ୍ତଙ୍କ ବ୍ୟାଗରୁ ଖଡ଼ି ଲୁଚାଇ ଆଣୁଥାଏ। ଏହାପରେ ପରୀ ସେ ଖଡ଼ିକୁ ସବୁ ଗୋଟି ଗୋଟି କରି ଗିଳି ଦେଉଥାଏ। ହଠାତ୍ ଏହି ସମୟରେ ପଣ୍ଡିତେ ପରୀ ପାଖକୁ ଆସି ପରୀର କାନ ଧରନ୍ତି ଆଉ କୁହନ୍ତି, ଆଚ୍ଛା ପରୀ, ତାହେଲେ ତୁ ଖଡ଼ିକୁ ସବୁ ଖାଇ ଦେଉଛୁ।
कह माँ काहींकि ए खड़ी खाऊचु गुरुजी मोर भूल हो जाइए गुरुजी मैं आ खड़ी खाइबिनी मते क्षमा कर दियो। हेले परी सत कह काहींकि तू खड़ी चोरी करथुलु गुरुजी खड़ी सब चोरी कले आ खड़ी नथियो कि मते कहीं पाठ पढ़िया पाए मध्य कहबे नहीं सेहित मु खड़ी की चोरी करी खाऊची। कईच पंडित माड़ भय परी सबू खड़ी चोरी करिथिबा कथा कहे ता कहवा अनुसार खड़ी चोरी करी खाईदेले ना आउ खड़ी रहिबो ना मु पाठ पढ़ा कई मते कहब से नीति परी एमिति कले समस्त खड़ी चोरी करी खाईदिए। यह शुणी समस्ते हसती आउ परी मध्य सेमानक सहित ठो ठो होई हसी दिए। नुआ नुआ गप आ वीडियो आम चैनल को लाइक शेयर सब्सक्राइब